ଭାସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରଶିଲେ ମୁକୁନ୍ଦ ଦେବଙ୍କ ରାଣୀ। କିଏ କଳା ପାହାଡ଼, କାହିଁକି ସେ ଓଡ଼ିଶାକୁ ଆସିଥିଲା, କ'ଣ ପାଇଁ ସେ କୋଣାର୍କ ଓ ପୁରୀ ମନ୍ଦିର ଉପରେ ଆକ୍ରମଣ କରିଥିଲା, ଶ୍ରୀ ଜଗନ୍ନାଥଙ୍କ ସହିତ ତାର ସମ୍ପର୍କ କ'ଣ, କାହିଁକି କଳା ପାହାଡ଼ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ଲୁଚାଇବାକୁ ପଡ଼ିଥିଲା, ତେବେ ଆସନ୍ତୁ ଜାଣିବା କଳା ପାହାଡ଼ ଉପରେ ଥିବା ଏହି କାହାଣୀ ଉପରେ। କଳା ପାହାଡ଼, ସେ ଜଣେ ବଙ୍ଗୀୟ ବ୍ରାହ୍ମଣ ଥିଲେ ଯାହାଙ୍କ ପ୍ରକୃତ ନାମ କଳାଚାନ୍ଦ ରୟ ଥିଲା। କଳା ପାହାଡ଼ ବଙ୍ଗ ସୁଲତାନ ସୁଲେମାନ କରାନୀଙ୍କର ସିପାହୀ ମୁଖ୍ୟ ଥିଲେ। କଳା ପାହାଡ଼ ଏକ ବୀର ଯୋଦ୍ଧା ଥିଲେ, ଅଦମ୍ୟ ସାହସ ଏବଂ ଶକ୍ତିର ଅଧିକାରୀ ମଧ୍ୟ ଥିଲେ। କଳା ପାହାଡ଼ଙ୍କ ବୀରତ୍ୱ ଓ ସାହସ ଦେଖି ତାଙ୍କ ଉପରେ ଆକୃଷ୍ଟ ହୋଇଯାଇଥିଲେ ସୁଲେମାନ କରାନୀଙ୍କ ପୁତ୍ରୀ ଦୁଲାରୀ। କଳା ପାହାଡ଼ ମଧ୍ୟ ଦୁଲାରୀଙ୍କୁ ଭଲ ପାଇ ବସିଲେ ଏବଂ ବିବାହ କରିବାକୁ ମଧ୍ୟ ଚାହିଁଲେ। ଯେହେତୁ ଦୁଲାରୀ ଇସଲାମ ଧର୍ମର ଥିଲେ, ତେଣୁ କଳା ପାହାଡ଼ଙ୍କୁ ତାଙ୍କ ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମରେ ଧର୍ମାନ୍ତୀକରଣ ହେବା ପାଇଁ କୁହାଗଲା। ଧର୍ମ ପରିବର୍ତ୍ତନ କଲେ ହିଁ ସେ ଦୁଲାରୀଙ୍କୁ ବିବାହ କରିପାରିବେ ବୋଲି ଧର୍ମବିତ୍ମାନେ ତାଙ୍କୁ କହିଲେ। ତାପରେ କଳା ପାହାଡ଼ ନିଜର ଧର୍ମ ପରିବର୍ତ୍ତନ କରି ଦୁଲାରୀଙ୍କୁ ବିବାହ କଲେ। କିନ୍ତୁ ଦୁଲାରୀଙ୍କ ସହ ବିବାହ ପୂର୍ବରୁ କଳା ପାହାଡ଼ଙ୍କର ଦୁଇଜଣ ହିନ୍ଦୁ ପତ୍ନୀ ଥିଲେ। ଦୁଲାରୀଙ୍କ ସହ ବିବାହର କିଛି ଦିନ ପରେ କଳା ପାହାଡ଼ ତାଙ୍କ ପୂର୍ବ ପତ୍ନୀମାନଙ୍କ ପାଖକୁ ଫେରିବାକୁ ଚାହିଁଲେ। ତାଙ୍କର ଦୁଇ ପତ୍ନୀ ମଧ୍ୟ ତାଙ୍କୁ ସ୍ୱୀକାର କରିବାକୁ ରାଜି ହୋଇଯାଇଥିଲେ, କିନ୍ତୁ ତାଙ୍କ ମା ଆଉ ସମାଜ ତାଙ୍କୁ ଗ୍ରହଣ କରିବାକୁ ରାଜି ହୋଇନଥିଲେ। ଅନେକ ବାଦବିବାଦ ପରେ ଏକ ନିଷ୍ପତ୍ତି ନିଆଯାଇଥିଲା, କଳା ପାହାଡ଼ ନିଜର ଧର୍ମ ପରିବର୍ତ୍ତନ କରିବା ପାଇଁ ପୁରୀର ମୁକ୍ତିମଣ୍ଡପକୁ ଯିବାକୁ ଧର୍ମବିତ୍ମାନେ କହିଲେ। ଏହି ନିଷ୍ପତ୍ତି ପରେ କଳା ପାହାଡ଼ ପୁରୀ ଅଭିମୁଖେ ବାହାରିଥିଲେ। ସେଠାରେ ପହଞ୍ଚିବା ପରେ ସେଠାରେ କେହି ମଧ୍ୟ ତାଙ୍କୁ ଗ୍ରହଣ କରିନଥିଲେ, ଖୁବ୍ ତିରସ୍କାର କରିଥିଲେ। କଳା ପାହାଡ଼ ହତାଶ ହୋଇଗଲେ। ଶ୍ରୀ ଜଗନ୍ନାଥଙ୍କ ପାଖରେ ସେ ଅନେକ ପ୍ରାର୍ଥନା କଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ସେ ରାଗିଯାଇ ପୁଣି ନିଜର ମୁସଲମାନ ଶୈଳୀକୁ ଫେରିଆସିଲେ। ମୁସଲମାନ ଧର୍ମ ଗ୍ରହଣ କରି ନିଜ ସ୍ତ୍ରୀ ସହିତ ରହିବାକୁ ଲାଗିଲେ। ଏହାପରେ କଳା ପାହାଡ଼ ଧୀରେ ଧୀରେ ହିନ୍ଦୁ ଧର୍ମକୁ ଘୃଣା କରିବାକୁ ଲାଗିଲେ ଏବଂ ନିଜ କ୍ରୋଧକୁ ଆକ୍ରମଣ ଓ ଧ୍ୱଂସ ମାଧ୍ୟମରେ ଦେଖାଇବାକୁ ମଧ୍ୟ ଲାଗିଲେ। ସେତେବେଳେ ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କର ଶାସନ ଚାଲିଥାଏ। ଅନେକ ରାଜ୍ୟ ଜୟ କରିସାରିବା ପରେ ମୁକୁନ୍ଦ ଦେବ ଲାଗିପଡ଼ିଥାନ୍ତି ଅନେକ ଜନହିତକର କାର୍ଯ୍ୟରେ। ସେତେବେଳେ ଦିଲ୍ଲୀ ସିଂହାସନରେ ଥାଆନ୍ତି ମୋଗଲ ସମ୍ରାଟ ଆକବର, ସୁଲତାନ ଥାନ୍ତି ସୁଲେମାନ କରାନୀ। ଆକବର ଚାହୁଁଥିଲେ ରାଜା ମୁକୁନ୍ଦ ଦେବଙ୍କ ସହିତ ବନ୍ଧୁତା ବଢ଼ାଇବା ପାଇଁ। ଆକବରଙ୍କର ନଜର ଥାଏ ବଙ୍ଗଳା ଉପରେ। ତାପରେ ଆକବର ଏବଂ ମୁକୁନ୍ଦ ଦେବଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୁଏ, କିନ୍ତୁ ସୁଲେମାନ କରାନୀ ବୁଝିପାରିଥିଲେ ଆକବରଙ୍କର ଉଦ୍ଦେଶ୍ୟ। ଏହି ପରିସ୍ଥିତିରେ ମୁକୁନ୍ଦ ଦେବଙ୍କ ପ୍ରତି ସୁଲେମାନ କରାନୀଙ୍କର ତିକ୍ତତା ବଢ଼ିବାକୁ ଲାଗିଲା। ରାଜା ମୁକୁନ୍ଦ ଦେବଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସୁଯୋଗର ଅପେକ୍ଷାରେ ରହିଲେ ସୁଲେମାନ କରାନୀ। ସେ ବୁଝିପାରିଲେ ଯେ ଏହା ହିଁ ହେଉଛି ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ତେଣୁ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ତାଙ୍କ ସୈନ୍ୟବାହିନୀଙ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କଲେ। ଗୋଟିଏ ଭାଗର ଦାୟିତ୍ୱ ସେ ନିଜେ ନେଲେ ଏବଂ ଅନ୍ୟ ଭାଗର ଦାୟିତ୍ୱ ଦେଲେ ତାଙ୍କ ପୁତ୍ର ବାୟାଜିଦ୍‌କୁ। ବାୟାଜିଦ୍‌କୁ ସହଯୋଗ କରିବା ପାଇଁ ସେ ନିଯୁକ୍ତ କଲେ କଳା ପାହାଡ଼ଙ୍କୁ। ଏପଟେ ରାଜା ମୁକୁନ୍ଦ ଦେବଙ୍କୁ କୌଣସି ସହାୟତା ଦେବା ଅବସ୍ଥାରେ ନଥିଲେ ଆକବର। ସମ୍ପୂର୍ଣ୍ଣ ରୂପେ ଏକାକୀ ହୋଇପଡ଼ିଲେ ରାଜା ମୁକୁନ୍ଦ ଦେବ। ପ୍ରାଥମିକ ପର୍ଯ୍ୟାୟରେ ସେ ବୀରତ୍ୱ ଏବଂ ସାହସର ସହ ଯୁଦ୍ଧ କଲେ, କିନ୍ତୁ ଶେଷରେ ସେ ଯୁଦ୍ଧରୁ ପଛଘୁଞ୍ଚା ଦେଇ କୁଟସୀମା ଦୁର୍ଗରେ ଯାଇ ଆଶ୍ରୟ ନେଲେ। ସୁଲେମାନ କରାନୀ କୁଟସୀମା ଦୁର୍ଗ ଅବରୋଧ କଲେ ଏବଂ ବାୟାଜିଦ୍ ଅନ୍ୟ ସୈନ୍ୟମାନଙ୍କୁ ଧରି ଓଡ଼ିଶାର ଆଭ୍ୟନ୍ତରକୁ ଗତି କଲେ। ବାୟାଜିଦ୍ ଓଡ଼ିଶା ଆସି କଟକ ଦଖଲ କଲେ। ଏହି ସମୟରେ ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ଆଫଗାନ ସେନାକୁ ବିରୋଧ କରିବା ପରିବର୍ତ୍ତେ ନିଜକୁ ଓଡ଼ିଶାର ରାଜା ବୋଲି ଘୋଷଣା କରିଦେଲେ। କୁଟସୀମା ଦୁର୍ଗରେ ଥାଇ ଏହି ଖବର ପାଇଲେ ରାଜା ମୁକୁନ୍ଦ ଦେବ। ସୁଲେମାନ କରାନୀଙ୍କ ସହ ସେ ଏକ ସନ୍ଧି କରି ଆସିଲେ କଟକ। କଟକ ଆସିବା ପରେ ଗୋହିରି ଟିକିରା ଠାରେ ତାଙ୍କର ପ୍ରଥମ ସାକ୍ଷାତ ହେଲା ରାମଚନ୍ଦ୍ର ଭଞ୍ଜଙ୍କ ସହିତ। ତାପରେ ସେଠାରେ ଅନୁଷ୍ଠିତ ହେଲା ଏକ ନିର୍ଣ୍ଣାୟକ ଯୁଦ୍ଧ। ଯୁଦ୍ଧରେ ରାଜା ମୁକୁନ୍ଦ ଦେବ ନିହତ ହେଲେ। ଏହା ଦେଖି ରାମଚନ୍ଦ୍ର ଭଞ୍ଜ ବହୁତ ଖୁସି ହେଲେ, କିନ୍ତୁ ଏହି ଖୁସି ତାଙ୍କ ପାଇଁ ଥିଲା କ୍ଷଣସ୍ଥାୟୀ। ମାତ୍ର କିଛି ଘଣ୍ଟା ପରେ ତାଙ୍କର ସେହି ଖୁସି ସରିଗଲା। ଆଫଗାନ ସେନା ଦ୍ୱାରା ସେ ପରାଜିତ ହୋଇ ମୃତ୍ୟୁବରଣ କଲେ। ତାପରେ ଓଡ଼ିଶା
ବଙ୍ଗ ସୁଲତାନଙ୍କ ଅଧୀନରେ ରହିଲା। 1568 ଖ୍ରୀଷ୍ଟାବ୍ଦରୁ ଓଡ଼ିଶାରେ ଆରମ୍ଭ ହୋଇଗଲା ଆଫଗାନୀ ଶାସନ। ଏହାପରେ ବର୍ବର କାଣ୍ଡ ରଚନା କଲେ କଳାପାହାଡ଼। ମୁକୁନ୍ଦଦେବ ଏବଂ ବାରବାଟୀ ଦୁର୍ଗ ରକ୍ଷା ଦାୟିତ୍ୱରେ ଥିବା କୁନି ସାମନ୍ତ ସିଂହାରଙ୍କ ମୃତ୍ୟୁ ପରେ ମୁକୁନ୍ଦଦେବଙ୍କ ରାଣୀ ବାରବାଟୀ ଦୁର୍ଗ ରକ୍ଷା କରିବା ପାଇଁ ଆଗେଇ ଆସିଲେ। ଅନ୍ତେବାସୀଙ୍କ ମାନ ରକ୍ଷା ପାଇଁ ସେ ନିଜେ ଅନ୍ତିମ ଯୁଦ୍ଧ କଲେ। ଏଥିରେ ବିଫଳ ହେବା ପରେ ରାଣୀଙ୍କ ସମେତ ଅନେକ ସ୍ତ୍ରୀ ଅଗ୍ନିରେ ଝାସ ଦେଇଥିଲେ ବୋଲି ଲୋକକଥାରେ ପ୍ରଚଳିତ ଅଛି। ବାରବାଟୀ ଦୁର୍ଗ ଅଧିକାର କରିବା ପରେ କଳାପାହାଡ଼ ଅଗ୍ରସର ହେଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଏହି ସମ୍ବାଦ ଯେତେବେଳେ ଜଗନ୍ନାଥଙ୍କ ସେବାୟତମାନେ ପାଇଲେ, ସେମାନେ ବିଗ୍ରହମାନଙ୍କୁ ନେଇ ଚିଲିକାର ଏକ ଦ୍ୱୀପରେ ଲୁଚାଇ ରଖିଲେ। ଏହି ଖବର ମଧ୍ୟ କଳାପାହାଡ଼ ଗୁପ୍ତଚରମାନଙ୍କ ସହାୟତାରେ ପାଇଗଲା। ଖବର ପାଇବା ପରେ କଳାପାହାଡ଼ ସେହି ଦ୍ୱୀପକୁ ଯାଇ ଶ୍ରୀ ବିଗ୍ରହଙ୍କୁ ହାତୀ ପିଠିରେ ଚର୍ମ ଦଉଡ଼ିରେ ବାନ୍ଧି ନେଇଗଲା ବଙ୍ଗକୁ। ଗଙ୍ଗା ନଦୀ କୂଳରେ ସେହି ମୂର୍ତ୍ତିଙ୍କୁ ଅଗ୍ନି ସଂଯୋଗ କରି ଦାହ କରିବାକୁ ଚେଷ୍ଟା କଲା। କିନ୍ତୁ ଶ୍ରୀ ବିଗ୍ରହଙ୍କର ଚମତ୍କାରରେ ଅନେକ ଦିନ ପରେ ମଧ୍ୟ ଖୁବ୍ କମ୍ କ୍ଷତି ଦେଖିବାକୁ ମିଳିଥିଲା ଏହି ଦାରୁଦିଅଙ୍କଠାରେ। ଦିନ ପରେ ଦିନ ବିତିଗଲା। ଅନେକ ଦିନ ଅପେକ୍ଷା କରି ବସିଥାଏ କଳାପାହାଡ଼ କି କେତେବେଳେ ଏହି ବିଗ୍ରହ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯିବେ। ସେହି ସମୟରେ ବିଶ୍ୱର ମହାନ୍ତି ନାମକ ଜଣେ ବୈଷ୍ଣବ ସେଠାରେ ଅଧାପୋଡ଼ା ମୂର୍ତ୍ତିରୁ ବ୍ରହ୍ମ ସଂଗ୍ରହ କରି ମୃଦଙ୍ଗ ଭିତରେ ପୁରାଇ ନେଇ ଆସନ୍ତି ପୁରୀ। ତାପରେ ଏକ ସ୍ୱତନ୍ତ୍ର ନବକଳେବର ଆୟୋଜିତ ହୁଏ ଏବଂ ସେହି ବ୍ରହ୍ମ ସ୍ଥାପନ କରି ପୁଣି ଥରେ ଦାରୁଦିଅଁ ତିଆରି କରାଯାଏ। ଏହି ସାହସିକତା ପାଇଁ ବିଶ୍ୱର ମହାନ୍ତି ଓଡ଼ିଆ ଜାତି ପାଇଁ ଚିର ସ୍ମରଣୀୟ ହୋଇ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।